କଳାହାଣ୍ଡି ଜିଲ୍ଲା ନର୍ଲାରେ ୟୁରିଆ ସାରର ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏପରି ପରିସ୍ଥିତିରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଫଳସ୍ୱରୂପ ଚାଷୀ ଏବେ ଉଗ୍ର ଅବସ୍ଥାରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ପାଇଛି ଯେ ଗତ 21 ତାରିଖ ଦିନ 300 ବସ୍ତା ୟୁରିଆ ବୋଝେଇ ଏକ ଟ୍ରକ୍ କେସିଙ୍ଗାଠାରୁ ରୁପ୍ରା ରୋଡ ଉତ୍କଳ ଷ୍ଟୋରକୁ ଆସିଥିଲା। ରୁପ୍ରା ରୋଡ ବୁଢ଼ୀପଦର ସଂଯୋଗ ରାସ୍ତାଟି ବର୍ଷା କାଦୁଅ ଯୋଗୁଁ ଟ୍ରକ୍ଟି ଆସିପାରି ନଥିଲା। ଏଣୁ ନର୍ଲା ଏଏଓ ସୁଧାଂଶୁ ମେହେରଙ୍କ ମତାମତରୁ ଯାହା ଜଣାପଡ଼େ, ସାରର ସୁରକ୍ଷା ବ୍ୟବସ୍ଥାକୁ ନେଇ ନିକଟରେ ଥିବା ରାମାନୁଜ ଏଗ୍ରୋଟେକରେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ସାର ରଖାଯାଇଥିଲା। ଏଠାରେ କିଛି ଚାଷୀଙ୍କ ନଜରକୁ ଆସିବା ପରେ ସ୍ଥାନୀୟ ଚାଷୀ ଚୋରି ମାଲ ବୋଲି ପାଟିତୁଣ୍ଡ ଆରମ୍ଭ କରିଥିଲେ। ତହିଁ ଆରଦିନ ସକାଳେ ରୁପ୍ରା ରୋଡ ପଞ୍ଚାୟତ କୃଷି ଅଧିଦର୍ଶକ ଅଧିକାରୀ ତ୍ରିନାଥ ବାଗ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିବା ସମୟରେ ଉତ୍ତେଜିତ ଚାଷୀମାନେ ଶ୍ରୀ ବାଗଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ଖବର ପାଇ ନର୍ଲା ଏଏଓ ସୁଧାଂଶୁ ମେହେର, ନର୍ଲା ଆଇଆଇସି ରମଣୀ ରଞ୍ଜନ ଦଳେଇ, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଶ୍ରୀ ବାଗଙ୍କୁ ଉଦ୍ଧାର କରି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଏଥିରେ ଚାଷୀଙ୍କ ଉତ୍ତେଜନା ଆହୁରି ବଢ଼ିବାରୁ ପରେ ନର୍ଲା ବିଡିଓ, ଏସ୍ଡିପିଓ କେସିଙ୍ଗାଙ୍କ ନର୍ଲା ଥାନାକୁ ଆଣି ପ୍ରାପ୍ୟ ଚାଷୀଙ୍କ ତାଲିକା ଅନୁଯାୟୀ ନର୍ଲା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୁଣି ଥରେ 300 ବସ୍ତା ସାର ଗଣନା କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ନର୍ଲା ଏଏଓ ଶ୍ରୀ ମେହେର ନିଜ ସହଯୋଗୀ କୃଷି ଅଧିକାରୀ ତ୍ରିନାଥ ବାଗଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିବା ଓ ଗାଳିଗୁଲଜ କରିବା ଅଭିଯୋଗରେ କିଛି ଚାଷୀଙ୍କ ନାମରେ ନର୍ଲା ଥାନାରେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ନର୍ଲାରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ସଂସ୍କାର।